ଚାମଚ ଲଙ୍କା ଗୁଣ୍ଡ, କିଛି ହଳଦୀ ଗୁଣ୍ଡ, କରି ମସଲା ତେଲ ମସଲାକୁ ତେଲ ପକାଇଛି। ଟମାଟୋ ପକା, ବିଟ୍ ଟମାଟୋ, ପକାଇଦେବା। ଟମାଟୋ କଷି ହେଇଛି, କିଛି ଭାଜି ରଖିଥିବା ଆଳୁ ପକାଇଦେବା। କିଛି ସମୟ କଷିବା। କଷିଗଲା ପରେ ପାଣି ଦେଇଦେଲି। 5 ମିନିଟ୍ ତାକୁ ଛାଡ଼ିଦେବା। ଏଇଠି ଦେଖନ୍ତୁ ତରକାରୀ କେତେ ସୁନ୍ଦର ଫୁଟି ଆସିଲାଣି। ଯେଉଁ ଅଣ୍ଡା ସବୁ ମୁଁ ସିଝାଇ ରଖିଥିଲି ତାକୁ ଏଠି ପକାଇଦେବା। 5 ମିନିଟ୍ ପାଇଁ ଫୁଟିବାକୁ ଛାଡ଼ିଦେବା। ଏବେ ହେଇଗଲା ଆମର ଅଣ୍ଡା ପନିର ତରକାରୀ। ଭଲ ଭାବରେ ଫୁଟିଗଲା। ଆଉ ଏବେ ହେଇଗଲା ଆମର ଅଣ୍ଡା ପନିର ତରକାରୀ।